ଗତକାଲି ଯୋଡ଼ିଏ ଘଟଣା ଘଟିଛି ଏବଂ ଯୋଡ଼ିଏ ପ୍ରମାଣ ଆସିଛି। ସର୍ବପ୍ରଥମେ ତ ସୋସିଆଲ ମିଡ଼ିଆରେ ମମିତା ମେହେର ଯାହାଙ୍କର ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, ତାଙ୍କ ପିତା ଏଇ କେସ୍ ବିଷୟରେ କିଛି କହୁଥିବାର ଦେଖାଯାଇଛି, ଏବଂ ଦ୍ୱିତୀୟଟି ହେଉଛି ପଶ୍ଚିମାଞ୍ଚଳ ଡିଆଇଜି ଦୀପକ କୁମାରଙ୍କର ପ୍ରେସ୍ ବିବୃତ୍ତି। ସେଥିରେ ପ୍ରଥମେ ମମିତାଙ୍କ ପିତା ଯେଉଁ କଥା କହିଛନ୍ତି, ଉତ୍ତରାଞ୍ଚଳ ଡିଆଇଜି ମମିତାଙ୍କ ପିତା ଯେଉଁ କଥା କହିଛନ୍ତି, ଆମେ ଲମ୍ବା ସମୟ ତକ ଯେଉଁ କଥା କହି ଆସୁଥିଲୁ ଏବଂ ଏଇ କଥା ଯେଉଁଥିରୁ ବାହାରିଲା ଯେ ସନ୍ସାଇନ୍ ପବ୍ଲିକ୍ ସ୍କୁଲରେ କ'ଣ ଏମିତି ଘଟଣା ଘଟୁଥିଲା ଯାହାଫଳରେ ମମିତା ତାର ଯିଏ ଅଧ୍ୟକ୍ଷା ଥିଲେ 23 ବର୍ଷର ପ୍ରତିଭାବାନ ଶିକ୍ଷିତ ଯୁବତୀ ଶିକ୍ଷୟତ୍ରୀ ଅଧ୍ୟକ୍ଷା ହଷ୍ଟେଲର ୱାର୍ଡେନ ତାଙ୍କୁ ଅପହରଣ କରାଗଲା, ତାଙ୍କୁ ନିର୍ମମ ଭାବରେ ତଣ୍ଟି ଚିପିକି ହତ୍ୟା କରାଗଲା, ତାଙ୍କୁ ପୋଡ଼ି ଦିଆଗଲା, ତାଙ୍କ ହାଡ଼କୁ ଟିକ୍ ଟିକ୍ କରି କାଟି ଦିଆଗଲା ଏବଂ 10 ଫୁଟ ଗଭୀର ଗାତରେ ସେଇ ମହାଲିଙ୍ଗ କଲେଜର ପରିସରରେ ଥିବା ଷ୍ଟେଡିୟମ ଯେଉଁଟା ମୋ ସ୍କୁଲ ଦ୍ୱାରା ପରିଚାଳିତ ହେଉଛି ସେଇ ଗାତରେ ତାଙ୍କୁ ପୋତି ଦିଆଗଲା। ଏବଂ ଏଇ କଥାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆସିଛି, ଯେଉଁ ତଥ୍ୟର ତାଲମେଲ ପୋଲିସ ରଖିପାରୁନାହିଁ କି ପୋଲିସ ଠିକ୍ ଭାବରେ କେଉଁ ତଥ୍ୟ କେଉଁଠୁ ବାହାରିଲା କାହିଁକି ବାହାରିଲା ୟାର କିଛି ସଠିକ୍ ଭାବରେ ଏକ୍ସପ୍ଲେନେସନ ଦେଇପାରୁନାହିଁ। ଅନେକ ପ୍ରଶ୍ନବାଚୀ ହୋଇକି ଆଜି ଯାଙ୍କେ ମଧ୍ୟ ରହିଛି, ସେସବୁର ଉତ୍ତର ନ ଦେଇକରି ପୋଲିସ ଏଇଠି କିଛି ପ୍ରଭାବଶାଳୀ ଲୋକଙ୍କୁ ଘଣ୍ଟ ଘୋଡ଼େଇବାର କାମ କରୁଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ, ଏବଂ ଯାହା ତାଙ୍କ ବ୍ୟବହାର ଆଚରଣରୁ ଜଣାପଡ଼ୁଛି। ସର୍ବପ୍ରଥମେ ସେ ଯେଉଁ ଝିଅର ହତ୍ୟା ହେଲା, ତାପରେ ତାଙ୍କର ପରିବାର ଲୋକ ଏଫ୍ଆଇଆର୍ ଦେବା ପାଇଁକି 3ଟି ଥାନା ବୁଲିଲେ। ଥାନାରେ ପ୍ରଥମେ ତାଙ୍କର ଏଫ୍ଆଇଆର୍ ରଖାଗଲା ନାହିଁ, କାହିଁକି ରଖାଗଲା ନାହିଁ, ଅନ୍ୟ ଜାଗାକୁ ପଠାଗଲା, ତାର ଉତ୍ତର ପୋଲିସ ରଖିପାରିନାହିଁ। ଯେତେବେଳେ ଗୋବିନ୍ଦ ସାହୁ ଧରାପଡ଼ିଲେ, ଗୋବିନ୍ଦ ସାହୁ ଯେଉଁ ଥାନାରେ ଧରାପଡ଼ିଲେ ସେଇ ଥାନାରେ ତାଙ୍କୁ ନ ରଖିକି 4ଟା ଥାନା ତାଙ୍କୁ ବୁଲାଗଲା, ସିନ୍ଧେକେଲା, ତୁରେକେଲା, ପୁଣି କେଗାଁ, ପୁଣି ଟିଟଲାଗଡ଼, ଇଏ ସବୁ ଯେଉଁ ଥାନାରେ ତାଙ୍କୁ ବିଭିନ୍ନ ଜାଗାରେ ନେଇକି ରଖାହେଇକି ଲାଷ୍ଟକୁ ଯେଉଁ ଥାନାରୁ ସେ ଖସିଲେ ସେଇ ଥାନାରେ ହିଁ ତାଙ୍କୁ ରଖାଗଲା, ତାର ଉତ୍ତର ପୋଲିସ ଏବେ ଯାଙ୍କେ ଦେଇପାରିନାହିଁ। କିନ୍ତୁ ଅଥଚ ଆଶ୍ଚର୍ଯ୍ୟଜନକ କଥା, ଗତକାଲି ପୋଲିସ ଡିଆଇଜି ଆସିକି ଗୋଟେ ପ୍ରେସ୍ ବିବୃତ୍ତି କରିକିରି ଆହୁରି ଘଟଣାକୁ ଆହୁରି ଘଣ୍ଟ ଘୋଡ଼େଇବା, ଆହୁରି ସଙ୍ଗୀନ କରିବା ଏବଂ କିଛି ଲୋକଙ୍କୁ ଏଇଠି ଘଣ୍ଟ ଘୋଡ଼େଇବା ଏବଂ ଆଇନଠୁ ସୁରକ୍ଷା ଦେବାର କାମ କରୁଛନ୍ତି। ଇଏ ଯେଉଁ ଭିଡ଼ିଓ ମମିତାଙ୍କ ବାପାଙ୍କ ଦ୍ୱାରା କୁହା ହେଇଥିବା, କାଲି ସୋସିଆଲ ମିଡ଼ିଆରେ ସମଗ୍ର ଓଡ଼ିଶା ତାକୁ ଦେଖିଛି, ସେ ଭିଡ଼ିଓରେ ମମିତାଙ୍କ ପିତା ଗୋଟେ କଥା କହୁଛନ୍ତି ବାର ବାର, ଯେ ତାଙ୍କ ଝିଅ ଗୋଟେ ଭଲ ଝିଅ ଥିଲା, ଯେଉଁ କଥା ଆମେ ସ୍ୱୀକାର କରୁଛୁ, ତାଙ୍କ ଝିଅ ଗୋଟେ ଭଲ ଝିଅ ଥିଲା, ସିଏ ଭଲ କାମ କରୁଥିଲା, କମ୍ ବୟସରେ ଗୋଟେ ଉଚ୍ଚ ପଦ ପଦବୀରେ ରହିପାରିଥିଲା, ପ୍ରତିଭାବାନ ଥିଲା, ଆଉ ସେ ସ୍କୁଲରେ ହେଉଥିବା କିଛି ଅନୈତିକ କାମକୁ ସିଏ ଜାଣିପାରିଥିଲା। ସିଏ ତ ବହୁତ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ସ୍କୁଲରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାତ୍ରିଯାପନ କରିବାକୁ ଆସୁଥିଲେ, ଝିଅମାନଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବାକୁ ଆସୁଥିଲେ, ଭଲ ଭଲ ଝିଅ ଦେଖିକିରି ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଯେଉଁମାନଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖୁଥିଲେ ତାଙ୍କର ପରୀକ୍ଷାରେ ମାର୍କ ବଢ଼ାଯାଉଥିଲା, ତାଙ୍କୁ ଭଲ ଭଲ ମାର୍କ ମିଳୁଥିଲା। ଏତିକି କଥା ସ୍ପଷ୍ଟ ଭାବରେ
ମମିତାଙ୍କ ପିତା କହିଛନ୍ତି। କିଛି ଦିନ ତଳେ ଗୋଟେ ଭିଡିଓ ଜାରି କରାଯାଇଥିଲା ଯାହାକୁ ସମସ୍ତଙ୍କର ଚାରିଆଡ଼େ ପ୍ରସାର କରାଯାଇଥିଲା ଯେ ମମିତାଙ୍କ ପିତା ହାତ ଯୋଡ଼ିକି ନିବେଦନ କରୁଛନ୍ତି ଯେ ମୋ ଝିଅର ଚରିତ୍ର ହନନ ନ କରାଯାଉ, ମୁଁ ପୋଲିସର କାମରେ ସନ୍ତୁଷ୍ଟ, ତଦନ୍ତରେ ସନ୍ତୁଷ୍ଟ, ତେଣୁ ଏ କଥାକୁ ଏଇଠି ରଖାଯାଉ, ଆଉ ଗଣମାଧ୍ୟମ ବା ରାଜନୈତିକ ଦଳ ୟାକୁ ଆଉ ପ୍ରଚାର ପ୍ରସାର କରିକି ଆମକୁ କଷ୍ଟ ନ ଦିଅନ୍ତୁ। ତାପରେ ଶାସକ ବିଜୁ ଜନତା ଦଳ ତରଫରୁ ଅନେକ ଆମ ଉପରେ ଆକ୍ରମଣ ହୋଇଥିଲା ଯେ ଆମେ କୁଆଡ଼େ ଏ କଥାକୁ ରାଜନୀତିକରଣ କରୁଛୁ ଏବଂ ପରିବାରକୁ କଷ୍ଟ ଦେଉଛୁ, ତଦନ୍ତ ଠିକ୍ ବାଟରେ ହେଉ ବୋଲି କହିକିରି ଆମେ ପରିବାରକୁ କଷ୍ଟ ଦେଉଛୁ। ଏବେ ଆମର ପ୍ରଶ୍ନ ବିଜୁ ଜନତା ଦଳର ମୁଖପାତ୍ରମାନଙ୍କୁ, ବିଜୁ ଜନତା ଦଳର ମୁଖିଆଙ୍କୁ, ସେଇ ଯିଏ ସମ୍ପୃକ୍ତ ମନ୍ତ୍ରୀ ତାଙ୍କୁ, ଯେ ଇଏ ଯେଉଁ ଭିଡ଼ିଓ ମମିତାଙ୍କ ବାପାଙ୍କର ଯେଉଁଥିରେ ସିଏ ସ୍ପଷ୍ଟ ଭାବରେ ମନ୍ତ୍ରୀଙ୍କର ବ୍ୟବହାର, ଆଚରଣ, ରାତ୍ରି ରହଣି ଇଏ ସବୁ ଉପରେ କହୁଛନ୍ତି ଖୋଲାଖୋଲି କରିକି, ୟା ଉପରେ ବିଜୁ ଜନତା ଦଳ କ'ଣ ଉତ୍ତର ରଖିବ? ଇଏ ହେଉଛି ଆମର ପ୍ରଥମ କଥା। ବିଜୁ ଜନତା ଦଳ ଏଇ ଭିଡ଼ିଓ ଯେଉଁଟା କାଲି ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆଟଲିଷ୍ଟ ସର୍ବନିମ୍ନ 4.5 କୋଟି ଓଡ଼ିଆ ଯେଉଁମାନେ ଓଡ଼ିଶାରେ ରହୁଥିବେ ତାକୁ ଦେଖିଛନ୍ତି, ଆଉ ତାଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଯିଏ ପୀଡ଼ିତା ଯାହାର ହତ୍ୟା ହୋଇଛି ତାଙ୍କ ପିତା ଯେତେବେଳେ ଏଭଳି ସଙ୍ଗୀନ କଥା କହିପାରୁଛନ୍ତି, ଆଜି ଯାଙ୍କେ ବି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, ତାଙ୍କର କଲ୍ ରେକର୍ଡ ଯାଞ୍ଚ କରାଗଲା ନାହିଁ, ତାଙ୍କୁ ତାଙ୍କର ସେଠି କ'ଣ ଭୂମିକା ଥିଲା ତାଙ୍କୁ ପଚରା ବି ଗଲା ନାହିଁ, ତାଙ୍କର ଯେଉଁମାନେ ଆସିଷ୍ଟାଣ୍ଟ, ଯେଉଁମାନେ ତାଙ୍କର PSO, ଯେଉଁମାନେ ତାଙ୍କର କାମ ସହିତ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କୁ ବି ପଚରାଉଚରା କରାଗଲା ନାହିଁ। ଆଉ ଦ୍ୱିତୀୟ ବଡ଼ କଥା ହେଲା, ପଚାରିଲେ ତ ନାହିଁ, ଏବେ ଉତ୍ତରାଞ୍ଚଳ DIG ଆସିକିରି କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି, ଗତକାଲି ପ୍ରେସ୍ ମିଟ୍ରେ କହିକିରି ଯେ ରାୟପୁର ଘରେ କୌଣସି ବୈଠକ ହୋଇନଥିଲା, ମନ୍ତ୍ରୀ ରାୟପୁର ଯାଇନଥିଲେ। ତ ଇଏ ଯେଉଁ DIG ଦୀପକ କୁମାରଙ୍କର ଭୂମିକା, ପ୍ରେସ୍ ମିଟ୍ ଡାକିକିରି ଏଭଳି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ସମ୍ପୂର୍ଣ୍ଣ ଭାବରେ ଅନୈତିକ ଏବଂ ଅସାମ୍ବିଧାନିକ, ଆଉ ତାଙ୍କର କ୍ଷମତାର ପରିସର ବାହାରେ। ସର୍ବପ୍ରଥମେ ଦୀପକ କୁମାର IO ନୁହନ୍ତି, ଇନ୍ଭେଷ୍ଟିଗେଟିଂ ଅଫିସର ଏ କେସ୍ରେ ନୁହନ୍ତି, ଏ କେସ୍ର ତଦନ୍ତ ସରିନାହିଁ, ସିଏ କେମିତି କେଉଁ ଆଧାରରେ, ଯେତେବେଳେ ଆପଣ କଲ୍ ରେକର୍ଡ ଯାଞ୍ଚ କରିନାହାନ୍ତି, ଆପଣ କ'ଣ ଯାଇଥିଲେ କି ନା ଆପଣଙ୍କ ଟିମ୍ ଯାଇଥିଲା କି ରାୟପୁର ସେଇ କୁଲ୍ ହୋମ୍ ଆପାର୍ଟମେଣ୍ଟକୁ ଜାଣିବା ପାଇଁ କି ମନ୍ତ୍ରୀ ସେଇଠି ବୈଠକ କରିଛନ୍ତି କି ନାହିଁ, କେଉଁ ଆଧାରରେ କହିଲେ ଯେ ସେଇଠି କିଛି ମିଟିଂ ହୋଇନାହିଁ ବୋଲି? ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଠି DIG ଦୀପକ କୁମାର ବିଜୁ ଜନତା ଦଳର ମୁଖପାତ୍ର ଭଳିଆ ବ୍ୟବହାର କରୁଛନ୍ତି, ରାଜନୈତିକ ଦଳର ପ୍ରଶ୍ନର ଉତ୍ତର ସିଏ ଦେଉଛନ୍ତି, ଆଉ ଯେଉଁ କଥା ପ୍ରମାଣିତ ହୋଇନାହିଁ ଏବେ ଯାଙ୍କେ, ଯେତେବେଳେ ତଦନ୍ତ ସରିନାହିଁ, ତଦନ୍ତ ମଝିରେ ଏଭଳି କଥା ଆସିକି କହିବା, ଇଏ କେସ୍କୁ କେସ୍ ଉପରେ ଚାପ ପକାଇବା ସଙ୍ଗେ ସମାନ। ଏବଂ ଯେଉଁମାନେ ତଦନ୍ତ କରୁଛନ୍ତି ତାଙ୍କର ସବଅର୍ଡିନେଟ୍ସ ମାନେ, ଇନ୍ଭେଷ୍ଟିଗେସନ୍ ଅଫିସର ଯିଏ ଜଣେ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଉପରେ ଚାପ ପକାଇବା ପାଇଁ କି ଏଭଳି ପ୍ରେସ୍ ମିଟ୍ ଡକାଯାଇଥିଲା ତାଙ୍କର କାଲି ଦୀପକ କୁମାରଙ୍କର? ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଦୀପକ କୁମାର ଏବେ ଏ କେସ୍ରେ ଚାପ ପକାଉଛନ୍ତି ତାଙ୍କର ସବଅର୍ଡିନେଟ୍ ଅଫିସରମାନଙ୍କୁ, ଏବଂ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ କି, ଯେହେତୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଞ୍ଚ ଉପରେ ବସେଇଲେ, ତେଣୁ ପୋଲିସର ବିଭାଗର ଏହି ମନ୍ତ୍ରୀମାନେ ନିଜ ଉପରକୁ ନେଇଛନ୍ତି ଯେ ରିକନଷ୍ଟ୍ରକ୍ସନ୍ କରିକିରି କେମିତି ମନ୍ତ୍ରୀ ଦୋଷୀ ନୁହେଁ ସେଇ ଜିନିଷ ପ୍ରମାଣିତ କରିବା ପାଇଁ କି। ଆପଣ କଲ୍ ରେକର୍ଡ ଯାଞ୍ଚ କରିନାହାନ୍ତି, ଆପଣ କୁଲ୍ ହୋମ୍ ଆପାର୍ଟମେଣ୍ଟକୁ ଆପଣ ବା ଆପଣଙ୍କ ଟିମ୍ ଯାଇନାହିଁ, ଗଣମାଧ୍ୟମ ଯାଇକି କିଛି ଦେଖାଉଥିଲା, ପୋଲିସର ଟିମ୍ କିଛି ଯାଇନାହିଁ ସେଠିକି, ଆପଣ ସର୍ବପ୍ରଥମେ FIR ରଖିଲେ ନାହିଁ, ତାର ଉତ୍ତର ଏବେ ଯାଇକି ଦେଇନାହାନ୍ତି,
ଆପଣ ତିନିଟା ଜାଗା ବୁଲେଇଲେ ଗୋବିନ୍ଦ ସାହୁକୁ କାହିଁକି ବୁଲେଇଲେ, କାହିଁକି ଟିଟିଲାଗଡ଼ରେ ରଖିଲେ, ଯେଉଁଠୁ ସେ ଖସିଗଲା ତାର ଉତ୍ତର ରଖିନାହାନ୍ତି। ଆପଣ କ୍ରାଇମ୍ ସିନ୍ରୁ ଯାହା ଯାହା ରିକଭର ହେଲା, ଭ୍ୟାନିଟି ବ୍ୟାଗ୍ ହଉ, ସୁନା ଚେନ୍ ହଉ, ରୂପା ପାଉଁଜି ହଉ, ସେଗୁଡ଼ାକ ସବୁ ଥରେ ଧରା ପଡ଼ିଲା ପରେ ଏଭଳି ଜଘନ୍ୟ କ୍ରାଇମ୍ରେ ସେଗୁଡ଼ା ହେଉଛି କୋର୍ଟର ପ୍ରପର୍ଟି, ଦାଟ୍ ଇଜ୍ ଅଲ୍ ମେଟେରିଆଲ୍ ଏଭିଡେନ୍ସ। ଆପଣ କେମିତି ଏଗୁଡ଼ାକ ଦେଖିଲା ପରେ ନିଜେ ଆପଣ ନିଷ୍ପତ୍ତି ନେଇଗଲେ ଏଗୁଡ଼ା ମମିତାର, ତାପରେ ମମିତାଙ୍କ ପରିବାରକୁ ହସ୍ତାନ୍ତର କଲେ? ମାନେ କୋଉ ଆଇନ ବଳରେ ମାନେ କାମ କରୁଛନ୍ତି? କୋଉ ଆଇପିସି, କୋଉ ସିଆର୍ପିସି, କୋଉ ସମ୍ବିଧାନର ପାଠ ପଢ଼ିକି ଏଇ ପୋଲିସ ଅଫିସର ମାନେ ଆସିଛନ୍ତି ମୁଁ ବିଲକୁଲ ବି ବୁଝିପାରୁନାହିଁ। ଆପଣ କେମିତି ଯୋଉଟା କୋର୍ଟରେ ଆଡମିସିବଲ ହବ ଆଜ୍ ଏଭିଡେନ୍ସ, ଯୋଉଟା ରଖିକିରି ଆପଣ ପରବର୍ତ୍ତୀ କାଳରେ ଦୋଷୀକୁ ଦୋଷୀ ବୋଲି ସାବ୍ୟସ୍ତ କରିଥାନ୍ତେ, ତାକୁ ଆପଣ କେମିତି ପୀଡ଼ିତାର ପରିବାରକୁ ହସ୍ତାନ୍ତର କଲେ? କୋଉ ଆଧାରରେ ସେଟା କଲେ? ଇଏ ସବୁ କିଛି ନ କରିକି ଆପଣ ଆସିକି କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହଁ, ଦିବ୍ୟଶଙ୍କର ମିଶ୍ର ଯାଇନାହାନ୍ତି ରାୟପୁର ଘରକୁ, ଏଇଟା ଦୀପକ କୁମାରଙ୍କର କାମ ନୁହେଁ, କି ଦୀପକ କୁମାରଙ୍କୁ ବି ଏ କଥା ଗୁଡ଼ାକ ପଚରା ଯାଇନାହିଁ। ତେଣୁ ସିଧାସଳଖ ଏ ଭିତରେ ଯଦି ବିଜୁ ଜନତା ଦଳ ଦୀପକ କୁମାରଙ୍କୁ ତାଙ୍କ ମୁଖପାତ୍ର ଅପଏଣ୍ଟ କରିଥିବ ଆମେ ଜାଣିନାହୁଁ, କିନ୍ତୁ ଯଦି କରିଥିବ ବୋଧେ ସେଇ ବଳରେ କରୁଛନ୍ତି, କିନ୍ତୁ ୱର୍ଦି ଖୋଲିକି ଆସିକିରି ମୁଖପାତ୍ର ବସନ୍ତୁ। ଜଣେ ଡିଆଇଜି ରାଙ୍କର ସିନିୟର ଅଫିସର ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଘଣ୍ଟ ଘୋଡ଼େଇବା, ପ୍ରୋତ୍ସାହନ ଦେବା, ଆଉ ପ୍ରଚ୍ଛଦ ପଟରେ ରହିକିରି ତଥ୍ୟ ପ୍ରମାଣକୁ ନଷ୍ଟ କରିବା, ପ୍ରେସମିଟ୍ ଡାକିକି ଲୋକଙ୍କୁ ଭୁଆଁ ବୁଲେଇବାର ଯେଉଁ ଷଡ଼ଯନ୍ତ୍ରରେ ସେ ସାମିଲ ହେଉଛନ୍ତି, ସିଏ ମଧ୍ୟ କେସ୍ରେ ସମ ଭାଗରେ ଦୋଷୀ ହେଉଛନ୍ତି। ଦୋଷୀକୁ ଯିଏ ସୁରକ୍ଷା ଦେଲା ସିଏ ବି ଦୋଷୀ। ଆଇପିସି 212 ହାର୍ବରିଂ ଆନ୍ ଅଫେଣ୍ଡର, ଦୋଷୀକୁ ଯିଏ ସୁରକ୍ଷା ଦେଲା, ଦୋଷୀକୁ ଯିଏ ଘଣ୍ଟ ଘୋଡ଼େଲା, ଦୋଷୀକୁ ଯିଏ ରଖିଲା ପାଖରେ ସିଏ ବି ଦୋଷୀ। ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ମୁଖ୍ୟମନ୍ତ୍ରୀ ବସାଉଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁକି ଡିଆଇଜି ଆସିକିରି ଗୋଟେ ନୂଆ ପ୍ରକାରର କାହାଣୀ ଲୋକଙ୍କ ଆଗରେ କହିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କର କ୍ଷମତା ପରିସରରେ ବାହାରେ, ତାଙ୍କର କ୍ଷମତା ନାହିଁ ଏଭଳି କହିବା ପାଇଁକି। ଆଉ ଯେତେବେଳେ ଜଣେ ଡିଆଇଜି ଆସିକି କହୁଛନ୍ତି ଯେ ଦିବ୍ୟଶଙ୍କର ଦୋଷୀ ନୁହେଁ, ତାହେଲେ ଯିଏ ଇନ୍ଭେଷ୍ଟିଗେଟିଂ ଅଫିସର ଅଛନ୍ତି ଇନ୍ସପେକ୍ଟର, ସିଏ କ'ଣ କରିବେ? ସିଏ କ'ଣ ଡିଆଇଜିଙ୍କ ଉପରେ ଯାଇକି ତଦନ୍ତ କରିବେ? ତଦନ୍ତ ନ ସରିଥିବା ବେଳେ ଆପଣ ମଝିରେ ଏଭଳି ମନ୍ତବ୍ୟ ଦେବା, ଇଏ ତଦନ୍ତକୁ ପ୍ରଭାବିତ କରିବା ପାଇଁକି ସିଧାସଳଖ ଉଦ୍ୟମ, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଡିଆଇଜି କ୍ଲାରିଫାଏ କରନ୍ତୁ, ଯେଉଁ କଥା ଆମ ରାଜ୍ୟର ଆମ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଥିଲେ, ପରବର୍ତ୍ତୀ କାଳରେ ବିରୋଧୀ ଦଳ ନେତା ନରସିଂହ, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ କହିଥିଲେ, ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ କହିଥିଲେ, ଭକ୍ତବାବୁ ମଧ୍ୟ କହିଥିଲେ ଯେ ଡିଆଇଜି ଗୋଟେ ରିପୋର୍ଟ ଲେଖିଥିଲେ ମମିତା, ଗୋବିନ୍ଦ ଏବଂ ଦିବ୍ୟଶଙ୍କର ବାବୁ ତିନି ଜଣ ଯାକ ରାୟପୁର ଯାଇଥିଲେ ବୋଲି। ତେଣୁ ଏବେ ଯେଉଁ ସେ କହୁଛନ୍ତି ଯେ ଯାଇନଥିଲେ, କେଉଁଟା ସତ? ତାଙ୍କର ସେ ଦିଆହେଇଥିବା ରିପୋର୍ଟ ସତ ନା ଏଇଟା ସତ? ସେ ଦିଆହେଇଥିବା ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ ସେ ଦେଇଥିଲେ ନା ନାହିଁ, ଏ କଥା ମଧ୍ୟ ଡିଆଇଜି ସ୍ପଷ୍ଟ କରନ୍ତୁ। ତିନି ଦିନ ଡିଲେ ହେଲା କେସ୍ ଡାଇରୀ କରିବା ପାଇଁକି। କାଲି ମୁଁ ଶୁଣାଉଥିଲି ଡିଆଇଜି କହୁଛନ୍ତି ଯେ କେସ୍ ଡାଇରୀ କରିବାରେ 13-16 ଡିଲେ ହେଲା ଏଥିପାଇଁକି ନା ଛୁଟି ଥିଲା। କୌଣସି ଆଇନ କହୁନି ଯେ ଛୁଟି ଦିନ କେସ୍ ଡାଇରୀ ହୋଇପାରିବ ନାହିଁ। 24 ଘଣ୍ଟା ଭିତରେ ତୁରନ୍ତ 24 ଘଣ୍ଟିଆ ପୋଲିସ ଷ୍ଟେସନ କାମ କରେ ଏବଂ କାମ କରିବା ଉଚିତ ମଧ୍ୟ। ଛୁଟି ହଉ ଯାହା ହଉ, ଏଭଳି ଜଘନ୍ୟ ସିରିୟସ୍ କ୍ରାଇମ୍ରେ ତୁରନ୍ତ କେସ୍ ଡାଇରୀ କରିବାର ଆବଶ୍ୟକତା ଥିଲା। ତିନି ଦିନ ଯେଉଁ ସମୟ ନେଇଛନ୍ତି ପୋଲିସ, ସେ ତିନି ଦିନ ଭିତରେ ସତକୁ ମିଛ କରିବା, କଳାକୁ ଧଳା କରିବା, ତଥ୍ୟ ପ୍ରମାଣ ନଷ୍ଟ କରିବା, ଏସବୁ କାମରେ ପୋଲିସ ମାତିଥିଲା ବୋଲି ଆମର ସ୍ପଷ୍ଟ ମତ।
ଯେତେବେଳେ ମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି ତାଙ୍କ ଭୂମିକା ଉପରେ, ସେତେବେଳେ ଡିଆଇଜି ଆସିକି ତାଙ୍କ ପାଇଁକି ସଫେଇ ଦେବାର କାରଣ କ'ଣ? ଏ କଥାକୁ ମଧ୍ୟ ସ୍ପଷ୍ଟ କରୁ ବିଜୁ ଜନତା ଦଳ ଆଉ ପୋଲିସ ବିଭାଗ। ଏଭଳି ଗୁରୁତ୍ୱପୂର୍ଣ୍ଣ କେସ୍ରେ ଜଣେ ଡିଆଇଜି ଆସିକିରି କେସ୍କୁ ପ୍ରଭାବିତ କରିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏଥିରେ ଏଣ୍ଟାୟାର ପୋଲିସ ବିଭାଗ ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେମିତି ନ ହେଉ, କିଛି ଭଲ ପୋଲିସ ଅଫିସର ତ ନିଶ୍ଚିତ ଭାବରେ ଥିବେ ବୋଲି ଆମର ଆଶା ଓ ବିଶ୍ୱାସ, କିନ୍ତୁ ପୁରା ବିଭାଗ ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସେଇଟା ଗଣତନ୍ତ୍ର ପାଇଁ ବା ଆମ ସମ୍ବିଧାନ ପାଇଁ କି ଭଲ ନୁହେଁ। ମୋ ପାଖରେ ଅଛି ଏଠି ମାଜିଷ୍ଟ୍ରେଟଙ୍କ ଅର୍ଡ଼ର, ଯେଉଁ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ ସ୍ପଷ୍ଟ ଭାବରେ ଲିଖିତ ଅଛି ଯେ ଯିଏ ପ୍ରସିକ୍ୟୁସନର କାଉନସେଲ ରହିଛନ୍ତି ସିଏ କହୁଛନ୍ତି, ଆଫ୍ଟର ବିକମିଂ ଦ ପ୍ରିନ୍ସିପାଲ ଅଫ୍ ଦ ସ୍କୁଲ, ମମିତା ବିଷୟରେ ଏଇଟା ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରାଯାଇଛି, ଆଫ୍ଟର ବିକମିଂ ଦ ପ୍ରିନ୍ସିପାଲ ଅଫ୍ ଦ ସ୍କୁଲ ସି ୱାଜ ଇନ୍ କନଷ୍ଟାଣ୍ଟ ଟଚ୍ ୱିଥ୍ ଆକ୍ୟୁଜ୍ ଗୋବିନ୍ଦ ସାହୁ ଅନ୍ ଅଫିସିଆଲ ମ୍ୟାଟର ଆଣ୍ଡ ଡେଭଲପ୍ଡ କ୍ଲୋଜନେସ୍। ମମିତା ମେହର ୱାଜ ଅଲ୍ସୋ ରିଜାଇଡିଂ ଇନ୍ ଆନ୍ ଆଲଟେଡ୍ ରୁମ୍ ଇନ୍ସାଇଡ୍ ଦ ଗର୍ଲ ହଷ୍ଟେଲ ଅଫ୍ ଆଞ୍ଚଳିକ ମହାବିଦ୍ୟାଳୟ ମହାଲିଙ୍ଗ। ଇନ୍ ଦ ମିନ୍ ୱାଇଲ୍ ଡିସିଜ୍ ମମିତା ମେହର ୱାଜ ଏବଲ୍ ଟୁ ନୋ ଅବାଉଟ୍ ସମ୍ ମିସ୍ଡିଡ୍ସ ପର୍ଟେନିଂ ଟୁ ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ଅଫ୍ ଆକ୍ୟୁଜ୍ ଗୋବିନ୍ଦ ସାହୁ ଟୁ ସମ୍ ଗର୍ଲ ଷ୍ଟୁଡେଣ୍ଟସ୍ ଆଜ୍ ୱେଲ୍ ଆଜ୍ ସମ୍ ୱିମେନ୍ ଏମ୍ପ୍ଲୟିଜ୍ ଅଫ୍ ଦ ସ୍କୁଲ ଆଣ୍ଡ କଲେଜ। ମମିତା ମେହର ଷ୍ଟାର୍ଟେଡ୍ ଅପୋଜିଂ ସଚ୍ ଇମୋରାଲ ଡିଡ୍ସ ଅଫ୍ ଆକ୍ୟୁଜ୍ ଗୋବିନ୍ଦ ସାହୁ ଫ୍ରମ୍ ଦ ସେଡ୍ ରିଜନ୍ ୱିଥ୍ ଅ ପ୍ରିଭିୟସ୍ ପ୍ଲାନ୍ ଆଣ୍ଡ କନ୍ସ୍ପିରେସି ଆକ୍ୟୁଜ୍ ଗୋବିନ୍ଦ ସାହୁ ୱାଣ୍ଟେଡ୍ ଟୁ ଏଲିମିନେଟ୍ ଦ ଡିସିଜ୍ଡ ମମିତା ମେହର ଫ୍ରମ୍ ହିଜ୍ ପାଥ। ସ୍ପଷ୍ଟ ଭାବରେ ଏଇଟା ରେକର୍ଡ଼ ହୋଇଛି ମାଜିଷ୍ଟ୍ରେଟଙ୍କ ଆଗରେ ମଧ୍ୟ, ଯେଉଁ କଥା ମମିତାଙ୍କ ପିତା ଭିଡ଼ିଓରେ କହୁଛନ୍ତି, ଅନୈତିକ କାମ ସ୍କୁଲରେ ହେଉଥିଲା, ଅନୈତିକ କାମକୁ ମମିତା ମେହର ଜାଣିଲା, ଜାଣିଲା ପରେ ତାକୁ ରାସ୍ତାରୁ ହଟେଇବା ପାଇଁକି ଗୋବିନ୍ଦ ସାହୁ ଏଇ ଷଡ଼ଯନ୍ତ୍ର କରିକି ତାକୁ କାର୍ଯ୍ୟକାରୀ କଲା, ସମାନ କଥା ଏଇଟା ରେକର୍ଡିଂ ମଧ୍ୟ ହେଇଛି ମାଜିଷ୍ଟ୍ରେଟଙ୍କ ଆଗରେ। ୟା ପରେ ଏଇଟା ମାଜିଷ୍ଟ୍ରେଟଙ୍କର ଆମର କି ଆପଣଙ୍କର ଏମିତି ମାନେ ଅନଅଫିସିଆଲ ବାର୍ତ୍ତାଳାପ ନୁହଁ, ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡିଂ ହେଇଛି। ତ ଏ କଥାକୁ କ'ଣ ପାଇଁକି ରାଜ୍ୟ ସରକାର ତଦନ୍ତ ପରିସରଭୁକ୍ତ କରିନାହାନ୍ତି, ଏଇଟା ତ ଆମେ ପଚାରିବୁ, ବିରୋଧୀ ପଚାରିବେ। ଖାଲି ସେତିକି ନୁହେଁ, ଇଏ ହେଉଛି ଏନ୍ସିପିସିଆର୍ଙ୍କ ଚିଠି ଏସ୍ପି କଳାହାଣ୍ଡିକୁ। ଏସ୍ପି କଳାହାଣ୍ଡି, ଆପଣଙ୍କର ମନେ ଥିବ ପ୍ରାୟ 15-20 ଦିନ ତଳେ 22-10 ଅକ୍ଟୋବର 22 ତାରିଖ ଦିନ ଏନ୍ସିପିସିଆର୍ ଲେଖିଥିଲେ ଏସ୍ପି ବଲାଙ୍ଗୀରକୁ ଯେ ଯେଉଁ ଅନୈତିକ ଏବଂ ଯୌନ ଶୋଷଣର କଥା ଆସୁଛି ଛୋଟ ଛୋଟ ପିଲାଙ୍କ ଉପରେ ସନ୍ସାଇନ୍ ପବ୍ଲିକ୍ ସ୍କୁଲରେ, ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଏବଂ ତାର ତଦନ୍ତ କରିକି ଆପଣ ରିପୋର୍ଟ ଦିଅନ୍ତୁ। ଏସ୍ପି ବଲାଙ୍ଗୀର କହିଲେ ଯେ ସନ୍ସାଇନ୍ ପବ୍ଲିକ୍ ସ୍କୁଲ ଆମ ଜିଲ୍ଲାରେ ନୁହେଁ, ଆମେ ତଦନ୍ତ କରିପାରିବୁ ନାହିଁ, ଠିକ୍ ଅଛି। ତାପରେ ଏନ୍ସିପିସିଆର୍ 10-11 ନଭେମ୍ବର 10 ତାରିଖ ଦିନ ଏସ୍ପି କଳାହାଣ୍ଡିକୁ ଲେଖିଲେ ଆପଣଙ୍କ ଜିଲ୍ଲାରେ ସନ୍ସାଇନ୍ ପବ୍ଲିକ୍ ସ୍କୁଲ, ଆପଣ 3 ଦିନ ଭିତରେ ରିପୋର୍ଟ ଦାଖଲ କରିକି ଦିଅନ୍ତୁ ଛୁଆମାନଙ୍କ ଉପରେ ହେଉଥିବା ଯୌନ ଶୋଷଣର ଯେଉଁ ଆରୋପ ଆସିଛି ତାର ସତ୍ୟାସତ୍ୟ ଉପରେ, ଆଉ ଯାହା ପକ୍ସୋ ରୁଲ୍ସ ରହିଛି ପିଲାମାନେ ପ୍ରାଇଭେଟ୍ ହଷ୍ଟେଲରେ କେମିତି ରହିବା ଉଚିତ ତାର ଖୋଲାଖୋଲି ଉଲ୍ଲଂଘନ ହୋଇଛି ବୋଲି ପ୍ରାଇମା ଫେସି ଆମେ ଜାଣୁଛୁ, ମାନେ ଏନ୍ସିପିସିଆର୍ ପ୍ରାଇମା ଫେସି କଗ୍ନିଜାନ୍ସ ନେଲେ ଯେ ପକ୍ସୋ ଆକ୍ଟର ଉଲ୍ଲଂଘନ ସେ ସ୍କୁଲରେ ଏବଂ ସେ ହଷ୍ଟେଲରେ ହେଉଥିଲା, ଏବଂ ତଦନ୍ତ 3 ଦିନ ଭିତରେ କରିକି ଦେବାକୁ। ଇଏ ସବୁ କଥାକୁ ଆମେ ଏକାଠି କରିବା, ତାହେଲେ ଦୀପକ କୁମାର ତ ଆସିକି କହିଦେଲେ ଯେ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହେଁ, ଠିକ୍ ଅଛି, ମାନିନେଲୁ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହେଁ। ଇଏ ସବୁ ଯେଉଁ କଥା ମମିତାଙ୍କ ପିତା ଦେଇଥିବା ଭିଡ଼ିଓ, ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ ହୋଇଥିବା କଥା ପ୍ରସିକ୍ୟୁସନ କାଉନସିଲ ଦ୍ୱାରା, ଏନ୍ସିପିସିଆର୍ ଦେଇଥିବା ଚିଠି ବଲାଙ୍ଗୀର ଏସ୍ପିଙ୍କୁ ଏବଂ କଳାହାଣ୍ଡି ଏସ୍ପିଙ୍କୁ, ଆଉ କଗ୍ନିଜାନ୍ସ ନେଇଛନ୍ତି ପ୍ରାଇମା ଫେସ୍, ଇଏ ସବୁ କଥାକୁ ଦେଖିଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭାଗ ରହିଛି ମନ୍ତ୍ରୀଙ୍କ ଭୂମିକା, ମନ୍ତ୍ରୀଙ୍କ ସେ ସ୍କୁଲକୁ ଯିବା ଆସିବାକୁ ନେଇକରି
से स्कूल रे होउथुबा जहां भी कुकर्म ये सबको कौन पाई कि पुलिस तदंत करूना कि तदंतर जिते आसिक प्रेस मिट डाकुं दीपक कुमार ये विषय कौन पाई कहूना जे ये कौन होता कौन ना यहाँ ओडिशा पाई कि गोटे विराट सामाजिक विषय साढ़े चार कोटी ओडियांकर जानिवार अधिकार रही स्कूल रे कौन होता आमे माने आम पिला पठाऊ सब स्कूल को जदि क्षमतार जड़े रहा क्षमतार अपव्यवहार कर संविधान विरोधी दंड हब क्षमतार अच्छा बोली आप आईन को आखिरे धूली झोंकी न्याय खसीजे यहाँ हो पार ना तेणु आमर आज ये सबमिशन जे सर्वप्रथमे विजु जनता दल से वीडियो ऊपर निज मंतव्य रखत जो थे ममितार पिता स्पष्ट भाव कहते द्वितीय कथा डीआईजी दीपक कुमार जो जो कथा सबू कही जहां प्रश्न आमे पचारू कौन जिनसर क्लारिफिकेशन देना उल्टा दिव्यशंकर मिश्र को छाड़ी दबा पाई कि निर्दोष प्रमाणित करिबा पाई कि गोटे कहानी रचिचंती ए सबु कथार तदंत ठीक भावरे निरपेक्ष भावरे बिना चापरे होबार आवश्यकता रही आम मानुचु एवं डीआईजी चाप प्रयोग करूचंती एटा स्पष्ट जनापड़ी राज्य सरकार सत्य लुचौचंती एटा मध्य जनापड़ी प्रभावशाली लोक क्षमतारे थाईकिरी तदंत को बाटबणा करूचंती एटा प्रमाणित होउची सेथि पाई कि आम पुणी आउथरे सीबीआई तदंत दाबी करूचु।